ଆପଣମାନେ ନିଜ ନିଜର ଦୋକାନର ଉପକରଣ ନେଇ ଚାଲିଯାଆନ୍ତୁ। 25 ତାରିଖ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଯିବ, ଆସନ୍ତା 25 ତାରିଖ ସୋମବାର ଦିନ। ଏ ଦୃଶ୍ୟଟା କ'ଣ ସବୁ ଚାଲିଛି? ସାର୍, ମୋର ଅନୁରୋଧ ଯେ ଆପଣ ଭିତରେ ଗୋଟେ କାମ ସାରୁଥାନ୍ତୁ, ଆମର ଏପଟେ ଜିନିଷ ଆରାମରେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ନୂତନ ବସଷ୍ଟାଣ୍ଡ ପାଇଁ ଟେଣ୍ଡର ପ୍ରକ୍ରିୟାର ଦୀର୍ଘ ଦିନ ପରେ ପ୍ରସ୍ତାବିତ ସରକାରୀ ଜାଗା ଉପରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଠାକୁରମୁଣ୍ଡା ବଜାରରେ ଥିବା ଗାନ୍ଧୀ ପଡ଼ିଆ ନିକଟରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପରିବହନ ବିଭାଗ ଓ ପ୍ରଶାସନ ପକ୍ଷରୁ ଗାନ୍ଧୀ ପଡ଼ିଆ ଏବଂ ଧର୍ମଶାଳା ଥିବା ସ୍ଥାନକୁ ଚିହ୍ନଟ କରାଯାଇ 5,75,45,954 ଟଙ୍କା ବ୍ୟୟ ଅଟକଳରେ ବସଷ୍ଟାଣ୍ଡ ନିର୍ମାଣ ନିମନ୍ତେ ଟେଣ୍ଡର କରାଯାଇଥିଲା। ହେଲେ ପ୍ରସ୍ତାବିତ ବସଷ୍ଟାଣ୍ଡ ସ୍ଥାନର ସରକାରୀ ଜାଗାରେ ଦୋକାନ ଗୃହ ସହିତ ସରକାରୀ ଗୃହ ମଧ୍ୟ କିଛି ରହିଥିଲା। ତେଣୁ ଜବରଦଖଲ କାରଣରୁ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇଥିବା ବେଳେ ଆଜି ଜବରଦଖଲକାରୀମାନଙ୍କୁ ସେହି ସ୍ଥାନରୁ ଉଚ୍ଛେଦ କରାଯାଇଛି। ହଁ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେବ ଠାକୁରମୁଣ୍ଡା ବ୍ଲକରେ, ସେଥିପାଇଁ ଆଜି ଏଭିକ୍ସନ୍ ଚାଲିଛି। ଆଉ ପୋଲିସ ବାହିନୀ ମଧ୍ୟ ଅଛନ୍ତି, SDPO ଅଛନ୍ତି, IIC ତାଙ୍କର OIC ଅଛନ୍ତି। ତେଣୁ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ସମସ୍ତେ ସୁରୁଖୁରୁରେ ଚାଲିଛି। ଆଉ ଅଧଘଣ୍ଟା ଖଣ୍ଡେ ଭିତରେ ସବୁ କାମ ସରିଯିବ। କୌଣସି କିଛି ଅପ୍ରୀତିକର ପରିସ୍ଥିତି ନାହିଁ ଏଠି। ତେବେ ଠାକୁରମୁଣ୍ଡା ତହସିଲଦାରଙ୍କ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ ସହିତ ସୋମବାର ଅର୍ଥାତ୍ ଆଜି ଜବରଦଖଲ ଖାଲି କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ସେହି କ୍ରମରେ ଆଜି ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ ଭାବରେ କରଞ୍ଜିଆ ତହସିଲଦାର ବିଦ୍ୟାଧର ପତିଙ୍କ ଉପସ୍ଥିତିରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ତହସିଲଦାରଙ୍କ ସମେତ ବିଡିଓ, ଉପଖଣ୍ଡ ପୋଲିସ ଅଧିକାରୀ, ଠାକୁରମୁଣ୍ଡା ଥାନା OIC ଓ ରାଜ୍ୟ ସଡ଼କ ପରିବହନ ନିଗମର ଏରିଆ ମ୍ୟାନେଜରଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହି ଶେଷ ହୋଇଥିଲା। ଏଥିରେ 16ଟି ଦୋକାନ ଗୃହ ସହିତ ଏକ ସରକାରୀ ମାର୍କେଟ କମ୍ପ୍ଲେକ୍ସ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହ ଓ ପରିତ୍ୟକ୍ତ ଅବସ୍ଥାରେ ଥିବା ଧର୍ମଶାଳା ଗୃହକୁ ଭଙ୍ଗାଯାଇଛି। ଆଜି ଆମର ଠାକୁରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି ଏଭିକ୍ସନ୍ ଗୋଟେ ଇଏ ଥିଲା। ବସଷ୍ଟାଣ୍ଡ ପାଇଁକି ପାଖାପାଖି ତାଙ୍କର ପ୍ରୋଜେକ୍ଟ ଆସିଛି, OSRTCର ବସଷ୍ଟାଣ୍ଡ ହେବ। ଆଉ ଆମର ଫୋର୍ସ ମୁତୟନ କରାଯାଇଥିଲା, ତହସିଲଦାରଙ୍କ ତରଫରୁ ରିକ୍ୱିଜିସନ୍ ହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ବଜାର ଉପରେ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଦୋକାନ ବଜାର ଥିଲା, ସବୁ ଉଚ୍ଛେଦ କରାଯାଇଛି। ଆଉ ଲୋକମାନେ ସବୁ କୋଅପରେଟ୍ କରିଛନ୍ତି। ଆଉ ନୋଟିସ୍ ହେଇଥିଲା, ସମସ୍ତେ କୋଅପରେଟ୍ କରିଛନ୍ତି। ସେମିତି କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ B arise କରିନି, ସୁରୁଖୁରୁରେ ହେଇଗଲା। ସମସ୍ତ ଠାକୁରମୁଣ୍ଡାର ସମସ୍ତ ବାସିନ୍ଦାଙ୍କୁ ଧନ୍ୟବାଦ, ଆଉ ସମସ୍ତେ କୋଅପରେଟ୍ କରିବାରୁ। ଆମେ ପାଇଛୁ ସନ୍ଧ୍ୟାବେଳେ, ଆପଣ 18 ତାରିଖ ଇସ୍ୟୁ କଲେ ସାର୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।